আর তোমার এই ফ্যান খরাপ হয়েছিল বলে ডাকিছিল মতে হ্যাঁ ମୁଁ ଆଜ୍ଞା ଦେଖେଇ ଦେଇଛି କଣ ଖରାପ ହେଇଛି ଦେବି ଆଉ ୟା ତ ସବୁ ୟାର କଟି ଯାଇଛି ମୁଁ ଆଗ 1000 ଟଙ୍କା ନେବି ଭାଇ ତମ ଫ୍ୟାନ ଖରାପ ହେଇଛି 500 ଟଙ୍କା ଆଉ ମୁଁ 400 ଟଙ୍କାରେ କରିଦେବି ବା ଫ୍ୟାନ ହେଇଗଲା ତାର ଦେখ ଚାଲ ହେଲା ଦେଖିଲୁ ଟି ବନ୍ଦ କର ବନ୍ଦ କର ବନ୍ଦ କର ଆଉ ପଇସା ବାପା ଫ୍ୟାନ ତ ଦେଲା ପଇସା ଦଉନ ସେତିକି ବନ୍ଦ କରି